ବିଜେଡି ରେ ବରିଷ୍ଠଙ୍କ ଅଣଦେଖା, କ୍ଷମତା କେନ୍ଦ୍ରର ଆନୁଗତ୍ୟଙ୍କୁ ମିଳୁଛି ପ୍ରାଧାନ୍ୟ। ପ୍ରତିଶ୍ରୁତି ପାଇବି ବାରମ୍ବାର ନିରାଶ ହେଉଛନ୍ତି ବରିଷ୍ଠ। ଆଶାବାନ୍ଧି ରହିଲେ ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ। ରାଜ୍ୟସଭା ରେସ୍ରୁ ବାଦ ପଡ଼ିବା ପରେ ନ କହି ନ କହି ସବୁ କହିଦେଲେ ବାବା ପ୍ରସନ୍ନ ପାର୍ଶାଣୀ। କାହା ବିରୁଦ୍ଧରେ କହିବାର ନାହିଁ, ଦଳ ଗଢ଼ିଛି ବୋଲି ମୋର ପ୍ରଚଣ୍ଡ ୱିକ୍ନେସ୍ଟା ଅଛି। ମୁଁ ତମକୁ ବନ୍ଧୁ ବାହାର କହିଦେଉଛି, ଜଗନ୍ନାଥ ସବୁ ଦେଖୁଛି ଚକାଡୋଳା। ଚାରି ରାଜ୍ୟସଭା ଆସନ ଲାଗି ବିଜେଡି ପ୍ରାର୍ଥୀ ଘୋଷଣା କରିବା ପରେ ଏମିତି କିଛି ଢଙ୍ଗରେ ନିଜର କ୍ଷୋଭ ପ୍ରକାଶ କରିଛନ୍ତି ରେସ୍ରେ ଥିବା ଦଳର ବରିଷ୍ଠ ଉପସଭାପତି ତଥା ବିଜୁ ଲିଗାସି ନେତା ପ୍ରସନ୍ନ ପାର୍ଶାଣୀ। ପ୍ରସନ୍ନ କହିଛନ୍ତି ଯେ ମୁଁ ତ କେବେ କହିନାହିଁ ମୁଁ ରାଜ୍ୟସଭା ଯିବି ବୋଲି, ବରଂ ମୁଖ୍ୟମନ୍ତ୍ରୀ କହିଥିଲେ, ତେଣୁ ମୁଁ ତାଙ୍କୁ ସମ୍ମାନ ଜଣାଉଛି। ଶୁଣନ୍ତୁ, 2019 ସାଧାରଣ ନିର୍ବାଚନ ବେଳେ ଭୁବନେଶ୍ୱର ସାଂସଦ ପ୍ରାର୍ଥୀରୁ ପ୍ରସନ୍ନଙ୍କୁ ହଟାଇବା ବେଳେ କ'ଣ କହିଥିଲେ ବିଜେଡି ସୁପ୍ରିମୋ, ଆଉ ରାଜ୍ୟସଭା ପ୍ରତିଶ୍ରୁତି ପାଇ ତିନି ତିନି ଥର ନିରାଶ ହେବା ପରେ କ'ଣ କହୁଛନ୍ତି ପ୍ରସନ୍ନ? The earlier candidate, Dr. Prasanna Parshani, will be going to the Rajya Sabha. ଆରେ ମୁଁ ରାଜନୀତି ପାଇଁ ମୁଁ ନିଜେ ଲାଳି ଦେଇଛି କି? ମୋତେ ପଠା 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 ବିକଳ ହେଇଛି କେବେ? ସିଏ ମୋର ସୁପ୍ରିମ, ସିଏ କହିଥିଲେ, ମୁଁ ତ କହିନି ନିଜେ ମୁଁ ରାଜ୍ୟସଭାକୁ ଯିବି ବୋଲି। ଦେଖିଲେ କ'ଣ ରେକର୍ଡ ମୁଖ୍ୟମନ୍ତ୍ରୀ କହିଛନ୍ତି, ଯଦି କହିଲେ ମୁଖ୍ୟମନ୍ତ୍ରୀ, ମୁଁ ତାଙ୍କୁ ଅନର୍ କରୁଛି। ନ କହି ନ କହିବି ପରୋକ୍ଷରେ ଦଳ ଭିତରେ କ୍ଷମତା ଉପଭୋଗ କରୁଥିବା ଗୋଷ୍ଠୀଙ୍କୁ ଟାର୍ଗେଟ କରିଛନ୍ତି ପ୍ରସନ୍ନ। କ୍ଷମତା କେନ୍ଦ୍ରକୁ ତେରେଛାବଣ ମାରି ପ୍ରସନ୍ନ କହିଛନ୍ତି, ଆମର ଏଠି ଯେଉଁମାନେ ଭଲ କାମ କରନ୍ତି କିଛି ନିନ୍ଦୁକ ଆଉ ଇର୍ଷୁକ ସମାଲୋଚନା ଆରମ୍ଭ କରିଦିଅନ୍ତି। ଆହୁରି ମଧ୍ୟ ସେ ଭୁବନେଶ୍ୱର ଲୋକସଭା ଆସନ ପ୍ରସଙ୍ଗ ଉଠାଇ ଦଳର ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଇବା ସହିତ ନା ନ ନେଇ ଅରୁପ ପଟ୍ଟନାୟକଙ୍କ ଉପରେ ବର୍ଷିଛନ୍ତି। ଆମର ଏଠି ଯେଉଁମାନେ ଭଲ କାମ କରନ୍ତି କିଛି ନିନ୍ଦୁକ ଇର୍ଷୁକ ସମାଲୋଚନା ଆରମ୍ଭ କରିଦିଅନ୍ତି। ରାଜ୍ୟସଭା କ'ଣ ହେଲା, ମୋର ଭୁଲ? ଏ ଲୋକସଭା ମୁଁ ଅନର୍ କଲି, ଦଳ ଯାହାକୁ ଟିକେଟ୍ ଦେଲେ ତାକୁ ବି ସମର୍ଥନ କଲି। ଭୁଲ ଭାଲଟା ମୁଁ କହିପାରିବି, ସେ ହାରିଗଲେ ସେଇଟା କ'ଣ ଆଉ ତାଙ୍କର ଭୁଲ ନା ଲୋକଙ୍କର ଭୁଲ? ତମେ କେମିତି ଡିଲ୍ କରୁଛ, କେମିତି ଅର୍ଗାନାଇଜ୍ କରୁଛ, ଲୋକଙ୍କ ବିପଦ କେମିତି ଠିଆ ହେଇ ପଡ଼ୁଛ, ସେଇଟା ଲୋକଙ୍କ ଉପରେ ନିର୍ଭର କରୁଛି। ସମସ୍ତଙ୍କ ଉପବନ୍ଧ ହେଇଯିବେ। କେବଳ ପ୍ରସନ୍ନ ନୁହନ୍ତି, ବରଂ ପୂର୍ବରୁ ପ୍ରତିଶ୍ରୁତି ପାଇଥିବା ବ୍ରହ୍ମପୁର ପୂର୍ବତନ ବିଧାୟକ ତଥା ବିଜୁ ଲିଗାସି ନେତା ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ଓ କଂଗ୍ରେସ ଛାଡ଼ି ବିଜେଡି କ୍ୟାମ୍ପରେ ଯୋଗ ଦେଇଥିବା ପ୍ରଦୀପ ମାଝୀ ବି ନିରାଶ ହୋଇଛନ୍ତି। ଆମର ହେଉଛି ସେବା କରିବା, ଲୋକଙ୍କର ଉପକାର ହେଉଛି ଲକ୍ଷ୍ୟ। ଭବିଷ୍ୟତରେ ଯଦି ରାଜ୍ୟସଭା ପ୍ରତିଦ୍ୱନ୍ଦ୍ୱୀ ତାହେଲେ ମଧ୍ୟ ତା ଜରିଆରେ ଆମେ ମଧ୍ୟ ଜନସାଧାରଣଙ୍କର ବା ଅଞ୍ଚଳର ଉପକାର କରିବା ପାଇଁ ଆମେ ପଦକ୍ଷେପ ନେବା। ବିଜୁ ଜନତା ଦଳ ତରଫରୁ ଯେଉଁ 4 ଜଣଙ୍କୁ ରାଜ୍ୟସଭା ପାଇଁ ମନୋନୟନ କରାଯାଇଛି, ରାଜ୍ୟର ପ୍ରତିନିଧିତ୍ୱ କରିବା ପାଇଁ ସୁଯୋଗ ଦିଆଯାଇଛି, ସେମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ବହୁତ ବହୁତ ଅଭିନନ୍ଦନ। ସେପଟେ ବରିଷ୍ଠଙ୍କ ଅଣଦେଖା କରାଯାଉଥିବା ଅଭିଯୋଗରେ ବିଜେଡି କ'ଣ କହୁଛି ଶୁଣନ୍ତୁ। ସେମାନେ ଅନ୍ୟ କାମରେ ୟୁଟିଲାଇଜ୍ ହେଉଛନ୍ତି, ଯେମିତି ଆମର ଚାଉ ନିର୍ମାଣ ଶ୍ରମିକ ବୋର୍ଡର ଅଧ୍ୟକ୍ଷ ଅଛନ୍ତି, କ୍ୟାବିନେଟ୍ ପାୟା ଆମର ଗଞ୍ଜାମରେ ବି ସଭାପତି ଅଛନ୍ତି, ତେଣୁ ଡକ୍ଟର ପାଟ୍ଟନାୟକ ଦଳର ସୁପ୍ରିମୋ ଚାହିଁଲେ ବିଭିନ୍ନ ଯେଉଁ କାର୍ଯ୍ୟକ୍ରମରେ ଯାଉଛନ୍ତି ଦଳୀୟ କ୍ଷେତ୍ରରେ ସେ ବି ଉପଯୋଗୀ ହୋଇପାରିବେ। ବିଜେଡିରେ ବିଜୁ ଲିଗାସି ବା ବରିଷ୍ଠଙ୍କୁ ଅଣଦେଖା କରାଯିବା ନୂଆ ନୁହେଁ, କାରଣ ପୂର୍ବରୁ ରାମକୃଷ୍ଣ ପଟ୍ଟନାୟକ, ବିଜୟ ମହାପାତ୍ର, ଦିଲ୍ଲୀପ ରାୟ, ବୈଜନ୍ତ ପଣ୍ଡା, ଦାମ ରାଉତଙ୍କ ଭଳି ନେତା ଦଳରେ କଣଠେସା ହେବା ସହିତ ବାଦ ପଡ଼ିଛନ୍ତି ଓ କେତେକ ଦଳ ଛାଡ଼ି ଚାଲିଯାଇଛନ୍ତି। ସେଭଳି ବର୍ତ୍ତମାନ ବି ଯେଉଁମାନେ ରହିଛନ୍ତି, ପ୍ରଫୁଲ୍ଲ ଘଡ଼େଇ, ଅନଙ୍ଗୋଦୟ ସିଂହଦେଓ, ପ୍ରସନ୍ନାଚାର୍ଯ୍ୟ, ଦେବୀ ମିଶ୍ର, ସଞ୍ଜୟ ଦାସବର୍ମା, ମହେଶ୍ୱର ମହାନ୍ତି, ପ୍ରଫୁଲ୍ଲ ସାମଲ, ଅମର ପ୍ରସାଦ ଶତପଥୀଙ୍କ ଭଳି ନେତାଙ୍କ ଦଳ ଭିତରେ ସେଭଳି କୌଣସି ଗୁରୁତ୍ୱ ନାହିଁ। କେବଳ ଯେଉଁମାନେ କ୍ଷମତା କେନ୍ଦ୍ର କଥାରେ ବସ୍ ଉଠାଉଛନ୍ତି ସେହିମାନଙ୍କୁ ପ୍ରାଧାନ୍ୟ ମିଳୁଥିବା ଚର୍ଚ୍ଚା ହେଉଛି। ବ୍ରହ୍ମପୁର ପୀତାମ୍ବର ନାହକ, ନବରଙ୍ଗପୁର ସୁମିତ ଘଣ୍ଟ ଓ ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।